ସାଙ୍ଗମାନେ, ଆଜି ମୋ ସିନ୍ଦୁରର ଅଧିକାରରେ ଦେଖନ୍ତୁ, ଆଦି ରାଗିକି ମୁକ୍ତି କୁହେ, "ହଁ ଶୁଣ, ଏ ଜାଗାରୁ ଯିବା ପୂର୍ବରୁ ଏ ଜମିର ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିକି ଯାଅ। କାହିଁକି ନା ମୁଁ ଚାହେଁନି ଆମେ ଦୁଇ ଜଣ ପୁଣି ଥରେ ଦେଖା ହେବୁ ବୋଲି। ବୁଝିପାରିଲ ତମେ?" ମୁକ୍ତି କହେ, "ଏ ଜାଗା ତ ଆମର। ମୁଁ କ'ଣ ପାଇଁ ଏ ଜାଗାର ଫର୍ମାଲିଟିସ୍ ପୂରଣ କରିବି?" ଆଦି କୁହେ, "ଏ ଜାଗା ମୋର। ଏ ଜାଗା ମୁଁ କିଣିଛି।" ମୁକ୍ତି କୁହେ, "ନା, ଏ ଜାଗା ତମର ନୁହଁ। ଏ ଜାଗା ହେଉଛି ଆମର।" ଏ ଦୁଇ ଜଣଙ୍କ ଝଗଡ଼ା ଦେଖି ରାଜୁ କାହାକୁ ବି କିଛି ନ କହି ଠିଆ ହେଇ ଦେଖୁଥାଏ। ଆଦି କୁହେ, "କହିବା ଶିଖିଲା ପରେ ବି ତମକୁ ଅଧିକା ବେନିଫିଟ୍ ହେଲାନି। ବ୍ରେନ୍ ନଥିବା ପରିକା କଥା ହେଉଛ ତମେ। କିନ୍ତୁ ଏଥିରେ ତମର କିଛି ଭୁଲ ନାହିଁ। ସେମିତିରେ ବି ତମେ ଗୋଟେ ଝିଅ ପିଲା।" ମୁକ୍ତି କୁହେ, "ଆଉ ସବୁ ଝିଅ ପିଲାଙ୍କୁ ବୋକି ଭାବିବା ହିଁ ସବୁ ପୁଅମାନଙ୍କର ହାର ହେଇଥାଏ। ଏ ଜାଗାକୁ ଯେତେବେଳେ ମୁଁ ବିକି ହିଁ ନାହିଁ, ତମେ କିଣିଲ କେମିତି?" ଆଦି କୁହେ, "ତମେ ଏ ଜାଗା ବିକି ଦେଇଛ।" ଆଦି କୁହେ, "ତମେ ଏ ଜାଗା ବିକି ଦେଇଛ।" ତାପରେ ମୁକ୍ତି ଦେଖେ ତ ଲେଖାଇଥାଏ ଦାସ ଇଣ୍ଡଷ୍ଟ୍ରି। ତାପରେ ମୁକ୍ତି କୁହେ, "ଦାସ ଇଣ୍ଡଷ୍ଟ୍ରି?" ଆଉ କାହା ଜାଗାକୁ ନିଜ ନାଁରେ ଲେଖିଦେଇ ସେ ଜାଗା କେବେ ହେଲେ ନିଜର ହେଇଯାଏନି। ଆଉ ଏଇଟା ଗୋଟେ ନ ଜାଣିଥିବା ଝିଅ ବି, ସିଏ ବି ଜାଣିପାରେ। ଆଦି ଜୋରସେ ରାଗିକି ମୁକ୍ତି ପାଖକୁ ଯାଇ କୁହେ, "କ'ଣ କହିଲ? ମୁଁ ଏତେ ବି ଦୁର୍ବଳ ନୁହଁ ଯେ ମୋଠୁ ଦୁର୍ବଳ ଲୋକଙ୍କ ଉପରେ ହାତ ଉଠେଇବି। ବିଲକୁଲ ବି ଡରିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି, ହାତ ଚଲେଇବା ଅପେକ୍ଷା ମୁଣ୍ଡ ଚଲେଇବା ବହୁତ ଭଲ ହୋଇଥାଏ। ରାଜୁ, ଏ ଝିଅକୁ ଏ ଜାଗାର ଡକୁମେଣ୍ଟ ଦେଖାଅ। ଏ ଜାଗା ଆମେ କିଣିଛୁ ବୋଲି ୟାଙ୍କର ବିଶ୍ୱାସ ହେଉନି।" ରାଜୁ କୁହେ, "ନିଅନ୍ତୁ ସାର୍, ଜାଗାର କାଗଜପତ୍ର।" ଆଦି କୁହେ, "ଗୁଡ୍।" ଆଦି କୁହେ, "ଏଇ ନିଅ, ଦେଖିପାରିବ ଏ ଜାଗାର ଡକୁମେଣ୍ଟ। ଆଣ୍ଡ ୟେସ୍, ଏବେ ତମେ ବିଲକୁଲ ବି ମନା କରିପାରିବନି ଯେ ଏ ସିଗ୍ନେଚର ତମର ନୁହଁ ବୋଲି, ମୁକ୍ତି ସିଂ ଦେ।" ଆଦିତ୍ୟ ପାଟିରୁ ଏଇ କଥା ଶୁଣି ମୁକ୍ତି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ତାପରେ ମୁକ୍ତି ତା ସିଗ୍ନେଚରକୁ ଦେଖେ ଆଉ ତାପରେ ତାର ବିକ୍ରାନ୍ତ କଥା ସବୁ ମନେ ପଡ଼େ। ଆଉ ଖାସ୍ କରି ଶାଲିନୀ କଥା ବହୁତ ମନେ ପଡ଼େ, ଯିଏକି ଜାଲରେ ତାଠାରୁ ଦସ୍ତଖତ ନେଇଥିଲେ। ଆଉ ତା ଦାଦାଙ୍କ କଥା ବି ମନେ ପକାଏ, କେମିତି ତା ଦାଦା ବିକ୍ରାନ୍ତ ବିଷୟରେ ସବୁ ସତ କଥା କହୁଥିଲେ। ଆଉ ତା ଜେଜେଙ୍କ କଥା ବି ବହୁତ ମନେ ପକାଏ କି ଜେଜେ ବି ତାର କେମିତି କହୁଥିଲେ ବିକ୍ରାନ୍ତର ସବୁ ସତ କଥା, କିନ୍ତୁ ତାର କେମିତି ବିଶ୍ୱାସ ହେଉନଥିଲା। ତାପରେ ଏସବୁ ଭାବି ସାରିବା ପରେ ମୁକ୍ତିର ମୁଣ୍ଡ ଜୋରସେ ବୁଲାଏ ଆଉ ମୁକ୍ତି ତଳେ ପଡ଼ିଯାଏ। ଆଉ ମୁକ୍ତିକୁ ଦେଖି ଆଦି ଆଉ ରାଜୁ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକି ନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଜୟ ଜଗନ୍ନାଥ।